দর্শক বন্ধু, বর্তমান আমি দেখিবা যাত্রা জগতর চর্চিত নায়ক, আম অনুষ্ঠানর নায়ক, আপনার অতি প্রিয় যাহ ডায়লগ শুনলা পরে লম ঠিয়া হয়ে যায়, যে আজি নিজের অভিনয় মাধ্যমে যাত্রাপ্রেমী দর্শক বন্ধু নিকটে আদৃত হয়ে পড়ছেন, ভাল পাইবা ঢের সারা ভাল পাইবা শুনছেন। আসুন ভেটবা জিতেন্দ্র দাস ওরফ জিতু ভাই। জিতু ভাই নমস্কার, কোন কহিবে আজি? নমস্কার দর্শক বন্ধু, কোন কহিবে আজির মাহল? বহুত খুশি, যাও আমি ঠাকুর ডাকলু, সরকার পাখে নিবেদন করলু, যাও সরকার আমার দুঃখ শুণুছেন, যাত্রা করা অনুমতি দিয়েছেন, ঠিক আছে। 2000 দর্শক নিহতি আসবে, আর কোভিড গাইডলাইন অনুসারে আমি যাত্রা পরিবেশন করব, আপনার মনোরঞ্জন করব, সেই আপনার বহুত বহুত ধন্যবাদ, আপনার আশীর্বাদ আমার উপরে থাকু, আমি পুঁ থেকে আপনার পাখে মনোরঞ্জন করু, আপনার মন খুশি হো, সেটি ঠাকুর পাখে প্রার্থনা। নমস্কার দর্শক বন্ধু, বহুত বহুত ধন্যবাদ সরকার, যেহেতু আমমানকু 2000 চেয়ার পকে যাত্রা করিবার অনুমতি দেইছন্তি, সেথিপাই তাকু অনেক অনেক ধন্যবাদ। যো দুঃখ আম মন ভিতরে থিলা, আজি আম ভিতরে হসর লহরি খেলি যাইছি, আমি আজ বহুত খুশি, এতে খুশি যে যো খুশি আপনক আপনমানক পাখরে আমি কহিবি পারিবু নাহি, বহুত খুশি আমি। বহুত খুশির কথা, আমি আজ পরিসর মিছে 2000 দর্শক ভিতরে, তার কোভিড গাইডলাইন ভিতরে আমি নিশ্চিত ভাবে যাত্রা করবু, কিন্তু বড় খুশির কথা যে আমি বহুত দিন পরে পরিসর মিছে, কিছু নহলে ওড়িশার 340,000 কলাকার নিজ নিজের পরিবার বঞ্চি রয়েছে, সেপাই সরকার বিশেষ বিশেষ ধন্যবাদ। বড় খুশির বিষয় যে আমি সরকার 2000 দর্শক যাত্রা পরিবেশন করা সুযোগ দিয়েছেন, আপনি অক্লান্ত পরিশ্রম করেছেন, অনশনরে বসিছেন আমার যাত্রা দুনিয়ার সমস্ত কলাকার কর্মচারী এবং সবু বর্গর কলাকার নির্দেশক লেখক সমস্তে এই অনশনরে সহযোগ করেছেন, যেমিটি 2000 দর্শক সরকার আমাকে অনুমতি দেবে যাত্রা পরিবেশন করা, সেপাই অশেষ অশেষ ধন্যবাদ। অভিনেত্রী মিতা, ମୁଁ ଆଜି ବହୁତ ଖୁସି ଅଛି, କାରଣ କରୋନାର ଏତେ ସଂଗ୍ରାମ ପରେ ଆମ ବଡ଼ ଭାଇ ଭଉଣୀମାନଙ୍କ ପାଇଁ ଆଜି ଯେଉଁ ପରମିଶନଟି ମିଳିଛି 2000 ଲୋକଙ୍କ ପାଇଁ ସରକାର ପରମିଶନ ଦେଇଛନ୍ତି, ତ ମୁଁ ସେଥିପାଇଁ ବହୁତ ଖୁସି ଅଛି, ଆଉ ମୁଁ ଖାସ୍ କରି ଧନ୍ୟବାଦ ଦେବି ଆମର ବଡ଼ ବଡ଼ ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ଆମ ପାଇଁ ଏତେ କଷ୍ଟ କରି ଏତେ ଖରାରେ ବସି ଏତେ ସଂଗ୍ରାମ କରି ଆମକୁ ସଫଳତାର ଦେଇଛନ୍ତି। ଧନ୍ୟବାଦ ଆପଣ ମୂଲ୍ୟବାନ ମତାମତ ପାଇଁ, ମୂଲ୍ୟବାନ ସମୟ ପାଇଁ, ଥ୍ୟାଙ୍କ ୟୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସହିତ ଅଛନ୍ତି କୋଣାର୍କ ଗଣନାଟ୍ୟର କମେଡ଼ିଆନ୍ କେଳୁ ଭାଇ, ଆସନ୍ତୁ ଆଜିର ଏହି ଦିନରେ ସେ କ'ଣ କହୁଛନ୍ତି ଶୁଣନ୍ତୁ। ଆଜ୍ଞା ନମସ୍କାର, ବହୁତ ଖୁସି ଲାଗୁଛି, ଆମର ବଡ଼ ବଡ଼ କଳାକାରମାନେ ସବୁ ଇଏ ସବୁ ସନ୍ଧ୍ୟା କରିଥିଲେ, ଅନଶନ କରିଥିଲେ, ସେଇଟା ଆଜି ସଫଳତା ହୋଇଛି, ଆଉ 2000 ଲୋକଙ୍କ ପାଇଁ ପରିବେଷଣ ମିଳିଛି, ମାନେ ଆମେ ବହୁତ ଖୁସି, ମାନେ ସେ ଖୁସିଟା ଆଉ କହିହେବନି। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ସମସ୍ତେ ଆଜିର ଖୁସିର ମାହୋଲରେ କେମିତି ସେଲିବ୍ରେଟ୍ କରୁଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁଙ୍କ ପାଇଁ, ଯେହେତୁ ଆଜି ସମସ୍ତେ ମଞ୍ଚ ଫେରି ପାଇଛନ୍ତି, ନିଜ କଳା ପରିବେଷଣ କରିବାର ସୁଯୋଗ ପାଇଛନ୍ତି, ତ ପୁଣିଥରେ କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ। ଆଜ୍ଞା ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଆଉ ସେମାନଙ୍କ ଆଶୀର୍ବାଦ ତ ଆଉ ସବୁ ତ ଖୋଲିଗଲା, ଆପଣମାନେ ଯେତେ ଖୁସି ଥିବେ ଆମେ ଯେତେ ଖୁସି ଅଛୁ। ପ୍ରଥମେ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରି, ଧନ୍ୟବାଦ ମୋ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବି, କାହିଁକିନା ଆମ ଭଳି ଦୁଷ୍ଟ କଳାକାରମାନଙ୍କୁ ସେମାନେ ସିଏ ଆମର ଭାତ ହାଣ୍ଡି ଫେରାଇ ଦେଇଛନ୍ତି, ଏତେ ଖୁସି ଲାଗୁଛି ଯାହାକି ଭାଷାରେ ବ୍ୟକ୍ତ କରିପାରୁନି, ତଥାପି ବି ପୁଣି ଥରେ ଓଡ଼ିଶା ସରକାରଙ୍କୁ ମୁଁ ଅନ୍ତରର କୃତଜ୍ଞତା ଜଣାଉଛି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, ସେ ଆମ ଭାତ ହାଣ୍ଡି ଫେରାଇ ଦେଇଛନ୍ତି, 2000 ଦର୍ଶକ ପାଇଁ ଦର୍ଶକକୁ ନେଇକି ଆମେ ମଞ୍ଚ ପରିବେଷଣ କରିବୁ, ସେଥିପାଇଁ ଆମେ ବହୁତ ଖୁସି ସରକାରଙ୍କୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ, ତ ପୁଣିଥରେ ମଞ୍ଚ ଫେରି ପାଇଛନ୍ତି ଆଜିର ମାହୋଲ, ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହୁଛନ୍ତି? ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେମାନେ ଆମକୁ ବହୁତ ଦିନ ହେଲା ଅପେକ୍ଷା କଲେଣି, ଆମେ ବି ସେମାନଙ୍କ ସହିତ ଦେଖା ସାକ୍ଷାତ କରିବା ପାଇଁ ବହୁତ ବ୍ୟାକୁଳ ଅବସ୍ଥାରେ ଅଛୁ, ସରକାର ଆମ ଦୁଃଖ ଶୁଣିଛି, ଖୁବ୍ ଶୀଘ୍ର ଆମେ ଆପଣଙ୍କ ସହିତ ଦେଖା ସାକ୍ଷାତ ହେବା। ଧନ୍ୟବାଦ, ଅପେକ୍ଷା କରନ୍ତୁ, ଧନ୍ୟବାଦ, ମୂଲ୍ୟବାନ ମତାମତ ପାଇଁ ଜୟ ଜଗନ୍ନାଥ। ବନ୍ଧୁ ବର୍ତ୍ତମାନ ଆମେ ଭେଟିବା କୋଣାର୍କ ଗଣନାଟ୍ୟର ଅଲରାଉଣ୍ଡର ଜଣେ ଉପସ୍ଥାପକ ଏବଂ ଜଣେ ଆର୍ଟିଷ୍ଟ, ଆଉ କେହି ନୁହନ୍ତି, ଆପଣଙ୍କର ସୁପରିଚିତ ଶ୍ରୀଧର ଭାଇ। ଶ୍ରୀଧର ଭାଇ କ'ଣ କହିବେ? ନମସ୍କାର ଦର୍ଶକ ବନ୍ଧୁ,
ମୁଁ ଆପଣଙ୍କର ପ୍ରିୟ ଅଭିନେତା ଶ୍ରୀଧର। ଆଜି ମୁଁ ବହୁତ ଖୁସି, ଆଉ ଏ ଖୁସି ସହିତ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ବଡ଼ ଠାକୁର ଜଗତନ୍ନାଥ ଜଗନ୍ନାଥଙ୍କୁ, ଯିଏକି କରୋନା ଦାଉରୁ ଆମକୁ ଉଦ୍ଧାର କରି ରଖିଛନ୍ତି। ତାପରେ ଧନ୍ୟବାଦ ଦେବି ସେଇ ଛୋଟ ବଡ଼ କଳାକାରମାନଙ୍କୁ, ଯିଏକି ଖରାକୁ ଖାତିର ନକରି ଭୋକ ଉପାସରେ ରହି ଆମରଣ ଅନଶନ କରି ସଫଳତାର ଚାବିକାଠି ହାତକୁ ହାତେଇଛନ୍ତି। ଆଉ ସବୁପରେ ଧନ୍ୟବାଦ ଦେବି ଓଡ଼ିଶାର ସରକାରଙ୍କୁ, ଯିଏକି ଆମକୁ 2000 ଦର୍ଶକଙ୍କୁ ନେଇ ଯାତ୍ରା କରିବାର ଅନୁମତି ଦେଇଛନ୍ତି। ଧନ୍ୟବାଦ। ଯାହା ହଉ, ଅତି ସୁନ୍ଦର ମତାମତ, ଅତି ସୁନ୍ଦର ମନ୍ତବ୍ୟ। ଆପଣଙ୍କ ଯାତ୍ରା ମଙ୍ଗଳମୟ ହଉ, ଶୁଭମୟ ହଉ। ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଭେଟିବା ଆମ ଅନୁଷ୍ଠାନର ନାୟିକା, ଚୁଲବୁଲି ନାୟିକା ମିସ୍ ପୂଜା। ଆସନ୍ତୁ ଭେଟିବା, ସେ ଆଜି କ'ଣ କହୁଛନ୍ତି ଶୁଣନ୍ତୁ। ମ୍ୟାଡ଼ାମ୍ କ'ଣ କହିବେ ଆଜି ମାହୋଲରେ? ନମସ୍କାର ସବୁ ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଜି ଆମକୁ ସରକାର 2000 କଳା ମାନେ ଦର୍ଶକମାନଙ୍କ ପାଇଁ ପରମିସନ ଦେଇଦେଲେ, ଆମକୁ ବହୁତ ଖୁସି ଲାଗୁଛି। ଆଜିକି 6 ଦିନ ହେଲାଣି ସେମାନେ ଅନଶନରେ ବସିଥିଲେ, ଯାହାକି ଆମର ସରକାର ସେଇଟାକୁ ଶୁଣିଛନ୍ତି। ଆମ ମାନେ ପେଟ ପୋଡ଼ି ଯାଉଥିଲା, ସରକାର ଆଜି 6 ଦିନ ଯେଉଁ ଅନଶନରେ ବସିଥିଲେ କଳାକାରମାନେ, ମାନେ ଏତେ ଖୁସି ଲାଗୁଛି ଯେ ପରମିସନ ମିଳିଯାଇଛି ନା, ଆମକୁ ନିଦ ହେଉଛି ନା ଶୋଷ ହେଉଛି ନା ଭୋକ ହେଉଛି, ମାନେ ମନଟା ପୁରା ବହୁତ ମାନେ ଖୁସି ହେଇଯାଉଛି ଯେ ଆମ ମଞ୍ଚ ଆମେ ଫେରିପାରିଛୁ। ଦେଖିପାରୁଛନ୍ତି ତ ଦର୍ଶକ ବନ୍ଧୁ କେତେ ମାତ୍ରାରେ ଖୁସି ଅନୁଭବ କରୁଛନ୍ତି ଆମର କଳାକାରମାନେ। ତ ପରିଶେଷରେ କ'ଣ କହିବେ ସରକାରଙ୍କ ପାଇଁ? ସରକାରଙ୍କୁ ମାନେ କହିବାକୁ ଆଉ କିଛି ମାନେ ମାନେ ଆମର ମାନେ ଭାଷା ନାହିଁ। ଆମେ ଅପେକ୍ଷା କରିଥିଲୁ ଯେ ଆମ ମଞ୍ଚ କେବେ ଆମେ ଫେରିପାଇବୁ, ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ, ଦର୍ଶକ ଆମକୁ କେତେ ମାତ୍ରାରେ ଭଲ ପାଉଥିଲେ। ଏତେ ଖୁସି ଲାଗୁଛି ମାନେ ଦର୍ଶକମାନଙ୍କ ପାଖରେ ଆମେ ଏବେ କଳା ପରିବେଷଣ କରିପାରିବୁ। ଦର୍ଶକମାନେ ବି ଆମକୁ ବହୁତ ମାନେ ମନେ ପକାଉଥିଲେ କେବେ ଯାତ୍ରା ପାର୍ଟି ବାହାରିବ, କେବେ ତୁମେ ଯାତ୍ରା କରିବ, ଆମେ ତାଙ୍କୁ କିଛି ବି ଉତ୍ତର ଦେଇପାରୁନଥିଲୁ କେବେ ବାହାରିବ କ'ଣ କରିବ, ଆମେ ତ ନିଜେ ବି ଜାଣିଥିଲୁ ତାକୁ କ'ଣ ଉତ୍ତର ଦେବୁ। ଏବେ ଦର୍ଶକମାନେ ପୁରା ଆମ ଉପରେ ପୁରା ଭରସା କରିଗଲେ, ଆମେ ପାର୍ଟି ବାହାରିବ, ଯାତ୍ରା ହେବ, ଆମେ ଯାତ୍ରା ଦେଖିବୁ। ସରକାର ତ ଏତେ ପରମିସନ ଦେଇଦେଲେ, 6 ଦିନ ଅନଶନ ପରେ ପରମିସନ ଦେଇଦେଲେ, ବହୁତ ଖୁସି ଲାଗୁଛି। ସରକାରଙ୍କୁ ମୋର ଧନ୍ୟବାଦ ଏତିକି, ଆମ ମନ କଥା ବୁଝିଛନ୍ତି, ଆମ ମାନେ ଯେଉଁ କଥାରେ ଅଛି ମାନେ ଆମ ପେଟ ପୋଡ଼ି ଯାଉଥିଲା, ଆମ ପାଇଁ ଘରେ 5 ପ୍ରାଣୀମାନେ ସେମାନେ ବି ବହୁତ ଦୁଃଖରେ ଥିଲେ, ସେମାନେ ବି ଆଜି ଆମେ ଯେତିକି ଖୁସି ନୁହଁ ଆମ ଘର ପରିବାର ବହୁତ ଖୁସି। ଯେତେବେଳେ ନ୍ୟୁଜ୍ ଦେଖାଇଲା ଯେ 2000 କଳାକାରମାନଙ୍କୁ ମିଳିଗଲା ପରମିସନ, ମାନେ ଆମେ ଯେତିକି ମାନେ ଆମ ଘର ଲୋକ ଫୋନ୍ କରିକି 2000 କଳାକାରମାନେ ଦର୍ଶକମାନଙ୍କୁ ପରମିସନ ମିଳିଗଲା ଯାତ୍ରା ହେବ, ଆମଠୁ ବହୁତ ଖୁସି ସେମାନେ। ଯାହା ହଉ, ଧନ୍ୟବାଦ, ଏହି ଖୁସି ସଦାସର୍ବଦା ବଜାୟ ରହୁ। ଜୟ ଜଗନ୍ନାଥ। ଆଉ ମୋର ଫୁଟିବନି, ସବୁ ବର୍ଗର କଳାକାର ସଂଘକୁ ମରା ଗୋଟି ମୋର।